Hello everyone, welcome back to my new vlog. ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ସକାଳୁ ବାହାରିଲି ଗ୍ରୋସରୀ ସପିଂ ପାଇଁ। ଆଉ ରାସ୍ତାରେ ମୋତେ ଏଇ ଘରଟା ଦିଶିଲା, ଯୋଉଥିରେ କି ତାମାନେ ସଜନା ଛୁଇଁ ଭର୍ତ୍ତି ଥିଲା। ଏମାନେ ଖାଉଥିବେ କି ନାହିଁ ମତେ ତ ଜଣା ନାହିଁ, କିନ୍ତୁ ମତେ ତ ଦେବେନି ନା, ଲୋଭ ଲାଗିଲା, ଯାଇ କିଣି ଆଣେ। ଆଉ ଏଠି ଏତେ ଏକ୍ସପେନ୍ସିଭ, ଦେଖନ୍ତୁ, ଦିଟା ଛୁଇଁ ମତେ 40 ଟଙ୍କାରେ କିଣିବାକୁ ପଡିଲା। ଆଉ ଏଇ 20 ଟଙ୍କିଆ ଲେସ୍ ପ୍ୟାକେଟଟା ମତେ ଏଠି 100 ଟଙ୍କାରେ କିଣିବାକୁ ପଡୁଛି। ଉପରେ ସେଇ 5 ଟଙ୍କିଆ କୁରକୁରେ ପ୍ୟାକେଟଟା ମତେ 30 ଟଙ୍କାରେ କିଣିବାକୁ। ହଁ, ୟୁନାଇଟେଡ୍ ଆରବ ଏମିରେଟ୍ସ ବାଇଗଣ ପ୍ରାଇସ୍ ଏଠି 222 ଟଙ୍କା ଥିଲା ବେଳେ ଟମାଟୋ ପ୍ରାଇସ୍ ହଉଛି 122 ଟଙ୍କା। କଣ ହିଁ କରିବା? ଆଉ ଏଇ ପପେୟା ଗୁଡା ମତେ ଘରେ ଥିଲାବେଳେ କେତେ କୁହନ୍ତି, ଯା ଖାଇନେ ଖାଇନେ, ବଢିଆ ଜିନିଷଟା, ଭଲ ସବୁ କିଛି, କିନ୍ତୁ ମୁଁ ଖାଏନି। ଏଠି ମତେ କିଣିକି ଖାଇବାକୁ ପଡୁଛି ଫାଳେ ଫାଳେ। ଆମ ଘର ବାଡିରେ ଦେଖିଲା ବେଳକୁ ଶସ୍ତା। ଆଉ ଏଇ ଲାଇଫବୟ ସାବୁନର ପ୍ରାଇସ୍ ହଉଛି 100 ଟଙ୍କା। ଆଉ ଲକ୍ସର ତ କଣ ହେଇଥିବ, କିନ୍ତୁ ଗୋଟେ କଥା ଅଛି, ଏଠି ସବୁ କଲରର ଲକ୍ସ। ଆଉ ଏତେ ସବୁ କିଛି ଦେଖିଲା ପରେ ମୋ ଅବସ୍ଥା ୟା ଭଳିଆ ହେଇଯାଇଛି। मुझे अपने घर जाना है।